ଗ୍ରାମୀଣ ପାର୍କ, ଶୌଚାଳୟ ଓ ପଞ୍ଚାୟତ କାର୍ଯ୍ୟାଳୟ ଉଦ୍ଘାଟିତ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଭଦର ପଞ୍ଚାୟତରେ ଆଜି ତିନୋଟି ପ୍ରକଳ୍ପ ସରପଞ୍ଚଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଭଦର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ନୂତନ ଗୃହ ଲାଗି ସରକାର 14 ଲକ୍ଷ ଟଙ୍କା, ମେଡିକାଲ ପରିସରରେ ଶୌଚାଳୟ ଲାଗି 7 ଲକ୍ଷ 50 ହଜାର ଟଙ୍କା ଓ ଗ୍ରାମୀଣ ପାର୍କ ଲାଗି 15 ଲକ୍ଷ ଟଙ୍କା ଅନୁଦାନ ଯୋଗାଇ ଦେଇଥିଲେ। କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଥିବାରୁ ଆଜି ସେଗୁଡ଼ିକ ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନ ଉତ୍ସବରେ 21 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ଓଝା, ସରପଞ୍ଚ ବୀଣାପାଣି ସ୍ୱାଇଁ, ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ସ୍ୱାଇଁ, ପୂର୍ବତନ ସରପଞ୍ଚ ପ୍ରଦୀପ ନାୟକ, ସମିତି ସଭ୍ୟା କାମିନୀ ଜେନା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ ନାୟକ, ଜିଆର୍ଏସ୍ ଓ ୱାର୍ଡ ସଭ୍ୟମାନେ ଯୋଗ ଦେଇଥିଲେ। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା। ଆଜି ଶୌଚାଳୟ, ପାର୍କ ଆଉ ପଞ୍ଚାୟତ ଅଫିସ ଆଜି ଉଦ୍ଘାଟନ ହେବାରୁ ସମସ୍ତେ ୱାର୍ଡ଼ ମେମ୍ବର, ସଭ୍ୟ, ଏକ୍ଜିକ୍ୟୁଟିଭ ସାର୍, ଜିଆର୍ଏସ୍ ସମସ୍ତେ ସହଯୋଗ କରି ଧନ୍ୟବାଦ। ଆଜି ସରକାରଙ୍କର ଯେଉଁ ପ୍ରକାର ଯୋଜନା ଥିଲା, ସେସବୁ ଯୋଜନାକୁ ଆଜି ଆମର ସରପଞ୍ଚ ବୀଣାପାଣି ସ୍ୱାଇଁ, ତା ସହିତ ଆମେ ୱାର୍ଡ଼ ସଭ୍ୟ ବି ମଧ୍ୟ କିଛି ଉପସ୍ଥିତ ଥିଲୁ ଏବଂ ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଅଶୋକ ନାୟକ ମଧ୍ୟ ଥିଲେ। ତାଙ୍କ ଦ୍ୱାରା ତଥା ସରପଞ୍ଚଙ୍କ ଦ୍ୱାରା ସରକାରଙ୍କର ଯେଉଁପରି ପ୍ରକାର ଯୋଜନା, ଜନହିତକାରୀ ଯୋଜନାକୁ ଆଜି ଆମର ସରପଞ୍ଚ ତାକୁ ରୂପାୟନରେ କରିଛନ୍ତି। ଆଜି ଆମର ଚାରିଛକ ଭୋଦର ଗ୍ରାମ ପଞ୍ଚାୟତର ଅବସ୍ଥିତ ବ୍ରହ୍ମକୁଣ୍ଡି, ଆମର ଗ୍ରାମୀଣ ପାର୍କ, ତା ସହିତ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଖରେ ସୁଲଭ ଶୌଚାଳୟ ଏବଂ ଭୋଦରରେ ଥିବା ନୂତନ ଗ୍ରାମ ପଞ୍ଚାୟତ, ନୂତନ ଗ୍ରାମୀଣ ପାର୍କ, ନୂତନ ସୁଲଭ ଶୌଚାଳୟକୁ ଆଜି ଆମର ସରପଞ୍ଚ ବୀଣାପାଣି ସ୍ୱାଇଁ ଏବଂ ଆମର ଜିଲ୍ଲା ପରିଷଦ ମହୋଦୟ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଓଝାଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଥିଲା।